সাবাস। আচ্ছা খাইতে যাইছে তো? আচ্ছা ତମେ ପଚାରନି ତମେ ଦବ ତ ଖାଇବାକୁ? ନାଇଁ ନାଇଁ ଗୋଟେ ରୁଲ୍ 100 ଟଙ୍କା। ତାର କାରଣ ଅଛି। କିଏ ଖାଇ ଯାଇଛ ହାତ କର। ଭେରି ଗୁଡ୍। ପ୍ରାୟ ସବୁ ନାଚୁଛ ମାନେ ଆଉ ଥରେ ଖାଇବ ଛୋଡ଼ଉଛ। ଯିବା ବଢ଼ିଆ ଗୀତଟି। ସ୍କେଲ୍ ପ୍ଲିଜ୍। ଏଇଟା ସମସ୍ତଙ୍କ ଧନମାନଙ୍କ ପାଇଁ ଗୀତ ନାଇଁ। ତମ ଧନ ନାହାନ୍ତି ତମେ ସିନା ଆମକୁ ମିଛ କହିବ ଉପର ଲୋକ ବୁଝିବ। ଆଚ୍ଛା ଚାନ୍ସ ନାହିଁ। ଯୋଉମାନେ ପାରୁଅ ଅଛ ଏପର୍ଯ୍ୟନ୍ତ ନାହିଁ ଛାଡ଼ିକି ପଡ଼ିଛି ତାଙ୍କ ପାଇଁ ଆଟଲିଷ୍ଟ ଗୋଟେ ପଦ ତ ଗାଇବି। ଗୋଟେ ପଦ। ତୁମ ଠାରେ ଥିଲା ମାଡ଼ ଖାଇବ ନା କଣ? ମୁଁ ଅଠରେ ଖାଲି ଗୋଟିଏ କଥା। ସ୍କେଲ୍ ଦିଅ। ମୋ ଧନ ସୁନା ଲୁକୁଛୁ କେମଲା ରୁଷି ଜାନା କେଥାନ ଉଷା ହାଟି ପରି ଆଉ ମୁହ ଫୁଲାନା। ଖାଇବାକୁ ନଦେଲେ ସେଇଆ ହିଁ ହବ। ଆରେ ସିପୁଳିଆ କଥା କହି ମତେ ଭୁଲାନା ବେକାର ଗୀତଟା ଧରିଲେ। ସାଉଳେ ଗୀତ ଚେଞ୍ଜ। ଗୀତ ଚେଞ୍ଜ। ଆଉ ଜଡ଼ା ତେଲ ମାର ନା ଚାଲ। ଗୀତ ଚେଞ୍ଜ। ଗୀତ ଚେଞ୍ଜ କରିଲ। 1 2 3 go। ମୋ ଧନ ସୁନା ଲୁକୁଛୁ ରୁଷି ଜାନା ଧନ ଉଷା ହାଟି ପରି ଆଉ ମୁହ ଫୁଲାନା। ମୋ ଧନ ସୁନା ଲୁକୁଛୁ ରୁଷି ଜାନା ଧନ ଉଷା ହାଟି ପରି ଆଉ ମୁହ ଫୁଲାନା। ଆରେ ସିପୁଳିଆ କଥା କହି ମତେ ଭୁଲାନା ସାଉଳେ ତେଲ দেবী ততে নালি ঝালেরি কু সম্বলপুরী শাড়ি পাদকু পাউজি মথাকু টিকিলি লাগিব লাল করি। দেবী ততে নালি ঝালেরি কু সম্বলপুরী শাড়ি পাদকু পাউজি মথাকু টিকিলি লাগিব লাল করি। आओ ससुरा कपड़े बदलाना सुन सुन दीवाना कितनी सकोई मन कोई भी काली काली रोना तेरे और बसे मन पड़ तो मुझे कले जाई आरोन सारू मती बुझे ना बुझे आला भागा भागा कोटी सारू
ଯାହା ତୁ କହିବୁ ତାହା ମୁଁ କରିବି ହେଇଯା ତୁ ଟିକେ ରାଜି ବରଷ ଧାନ ବିକିଦେବି ପଛେ ମୋବାଇଲ ଦେବି ଖୋଜି ଯାହା ତୁ କହିବୁ ତାହା ମୁଁ କରିବି ହେଇଯା ତୁ ଟିକେ